ଆଗାମୀ 2022 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି। ସମସ୍ତଙ୍କ ଉପରେ ସେ ଅପାର ଆଶୀର୍ବାଦ ରଖନ୍ତୁ ଏବଂ କୃପା ରଖନ୍ତୁ। ଆମେ ଆଶା କରିବୁ ଆଗାମୀ ଦିନରେ ଯେଉଁ ମହାମାରୀ କରୋନା ତାର ପ୍ରଭାବ କମିଯିବ, ସମସ୍ତଙ୍କ ଜୀବନ ସ୍ୱାଭାବିକ ଜାଗାକୁ ଫେରିବ। ଏହା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସେ ଆଶୀର୍ବାଦ ରଖନ୍ତୁ। ଯେଉଁପରି ଭାବରେ ସେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି ସେଭଳି ଆଗେଇ ନେଇ ଚାଲନ୍ତୁ। ପୁଣି ଥରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା।